କ'ଣ ଆପଣମାନଙ୍କ ସାଙ୍ଗରେ କେବେ ଏମିତି ହେଇଛି ଆପଣମାନଙ୍କ ଜୀବନରେ କୌଣସି ବସ୍ତୁ ଯୋଡ଼ି ହୋଇ ଯାହା ଆପଣମାନଙ୍କ ପାଇଁ ବହୁତ ଲକି ସାବ୍ୟସ୍ତ ହୁଏ, ହେଲେ ଏମିତି ବି ହେଇପାରେ ଯାହା ଆପଣମାନଙ୍କ ପାଇଁ ଗୁଡ୍ ଲକ୍ ଭଳି କାମ କରୁଥାଏ, ତାହା ଅନ୍ୟମାନଙ୍କ ପାଇଁ ବହୁତ ଅନଲକି ସାବ୍ୟସ୍ତ ହୁଏ, ଆଉ ବେଳେବେଳେ ତାଙ୍କର ମୃତ୍ୟୁର କାରଣ ମଧ୍ୟ ହେଇଥାଏ। ଆଜି ଆମେ ଏମିତିକା କିଛି ବସ୍ତୁ ବିଷୟରେ କଥା ହେବା ଯାହା ବହୁତ ଅନଲକି ଓ ଶ୍ରାପିତ ମଧ୍ୟ। ଏହି ଜିନିଷ ଗୁଡ଼ିକ କେତେ ଗୁଡ଼ିଏ ମୃତ୍ୟୁର କାରଣ ମଧ୍ୟ। ମୁଁ ଆପଣମାନଙ୍କ ସାଙ୍ଗ ସୌରଭ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡାର୍କ ୱାର୍ଲ୍ଡରେ। ଇବେ ଦ ହଣ୍ଟେଡ୍ ପେଣ୍ଟିଂ। 2000 ମସିହାରେ କୌଣସି ଜଣେ ବ୍ୟକ୍ତି ଇବେରେ ଏହି ରହସ୍ୟମୟ ପେଣ୍ଟିଂକୁ ବିକିବା ପାଇଁ ପବ୍ଲିଶ କଲା। ଏହି ପେଣ୍ଟିଂରେ ଗୋଟିଏ ଛୁଆ ନିଜ ଡଲ୍ ସହିତ ଝରକା ପାଖରେ ଠିଆ ଅଛି। ଝରକା ପଛରେ କିଛି ହାତ ମଧ୍ୟ ଦେଖାଯାଉଛି, ଯାହା କାରଣରୁ ଏହାକୁ ଦ ହ୍ୟାଣ୍ଡ ରେଜିଷ୍ଟ ହିମ୍ ନାଁରେ ମଧ୍ୟ ଜଣାଯାଏ। ପେଣ୍ଟିଂକୁ କାଲିଫର୍ଣ୍ଣିଆର ଗୋଟିଏ କପଲ କିଣିଥିଲେ। କିଛି ଦିନ ପରେ ସେମାନେ ଅନୁଭବ କଲେ କି ରାତି ସମୟରେ ସେ ପେଣ୍ଟିଂର ଥିବା ପାତ୍ରମାନେ ପେଣ୍ଟିଂ ବାହାରେ ବୁଲିବାର ଦେଖାଯାଆନ୍ତି, ଆଉ ବେଳେବେଳେ ପେଣ୍ଟିଂରେ ଥିବା ପିଲାଟି ପେଣ୍ଟିଂରେ ନଥାଏ। ଯିଏ ସେ ପେଣ୍ଟିଂକୁ ଦେଖୁଥିଲା ସେ ନିଜକୁ ବେମାରିଆ ମଧ୍ୟ ମନେ କରୁଥିଲା, ହେଲେ ଏହି ଦାବି ଗୁଡ଼ିକରେ କେତେ ସତ୍ୟତା ରହିଛି ଏହି କେହି ମଧ୍ୟ କହିପାରିଲେ ନାହିଁ। ଦ କ୍ରଶ୍ଡ ଚେୟାର ଅଫ୍ ଡେଥ୍ କଥା ହେଉଛି 1702 ମସିହାର ଥ୍ରାସ୍କ ଇଂଲଣ୍ଡରେ। ସେଠାରେ ଥମସ ନାଁରେ ଜଣେ କିଲର ଥିଲା, ଯାହାକୁ ନିଜର ଶ୍ୱଶୁରଙ୍କ ହତ୍ୟା ଅଭିଯୋଗରେ ମୃତ୍ୟୁ ଦଣ୍ଡାଦେଶ ଦିଆଯାଇଥିଲା। କିନ୍ତୁ ଫାଶୀ ପୂର୍ବରୁ ସେ ନିଜ ଶେଷ ଇଚ୍ଛାରେ ନିଜ ପବ୍ରେ ଥିବା ଫେଭରେଟ୍ ଚେୟାରରେ ବସି ଖାଇବାକୁ ଇଚ୍ଛା ପ୍ରକାଶ କଲା। ଖାଇସାରିବା ପରେ ସେ କହିଲା ତା ମୃତ୍ୟୁ ପକ୍କା, ଯିଏ ବି ତା ଚେୟାରରେ ବସିବ, ଆଉ ତେବେଠାରୁ ସେଇ ଚେୟାର ଶ୍ରାପିତ ହୋଇଗଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଦୁଇ ପାଇଲଟ ସେଇ ପବ୍କୁ ଆସିଲେ ଆଉ ସେ ଚେୟାରରେ ବସିବାର ସାହସ କଲେ। ପବ୍ରୁ କିଛି ଦୂରରେ ତାଙ୍କର ଗାଡ଼ି ଆକ୍ସିଡେଣ୍ଟରେ ମୃତ୍ୟୁ ହେଲା। ଏହି ଘଟଣା ପରେ ଯିଏ ବି ସେ ଚେୟାରରେ ବସିବାକୁ ସାହସ କଲେ ସେ ଆଉ ଘରକୁ ଫେରିଲା ନାହିଁ। ଏହାପରେ ସେହି ପବ୍ର ମାଲିକ ଏହି ଚେୟାରକୁ ଗୋଟିଏ ମ୍ୟୁଜିୟମରେ ଦାନ କରିଦେଲେ, ଯେଉଁଠାରେ ଏହି ଚେୟାରକୁ ମାଟିରୁ 5 ଫିଟ୍ ଉପରେ ରଖାଯାଇଛି। ଜେମ୍ସ ଡିନ୍ସ କାର୍। ଜେମ୍ସ ଡିନ୍ ନିଜ ସମୟରେ ଗୋଟିଏ ବଡ଼ ଆକ୍ଟର ଥିଲେ। ତାଙ୍କ ପାଖରେ ଗୋଟିଏ ବସ୍ ସ୍ପାଇଡର 550 ନାମକ ଗୋଟିଏ ଗାଡ଼ି ଥିଲା, ଯାହାକୁ ସେ ଲିଟିଲ୍ ବାଷ୍ଟର୍ଡ ମଧ୍ୟ କହୁଥିଲେ। 1955 ମସିହାରେ ଆସିଥିବା ଫେମସ୍ ମୁଭି ଷ୍ଟାର ୱାର୍ର ଆକ୍ଟର ଆଲେକ୍ ଗିନିସ୍ ଥରେ ଡିନ୍ସଙ୍କ କାରରେ ବସିଲେ। ସେ କାରରେ ବସିବା ମାତ୍ରେ ତାଙ୍କୁ କିଛି ଅଲଗା ଅନୁଭବ ହୋଇଥିଲା, ଆଉ ସେ ଡିନ୍ସଙ୍କୁ କହିଥିଲେ ସେ ଆଉ ଜୀବନରେ କେବେ ହେଲେ ତାଙ୍କ କାରରେ ବସିବେ ନାହିଁ। ସେଇ କାରକୁ ଏହି ଭାବରେ ଚଳାଇଲେ ତାଙ୍କର ମୃତ୍ୟୁ ହୋଇଯିବ। ଆଉ ଏହାର 7 ଦିନ ପରେ ଡିନ୍ସଙ୍କ ମୃତ୍ୟୁ ଏକ କାର ଆକ୍ସିଡେଣ୍ଟରେ ହେଲା, ଆଉ ତାଙ୍କ ସେହି କାରକୁ ବହୁତ କ୍ଷତିଗ୍ରସ୍ତ ହୋଇଥିଲା। ସେହି କ୍ଷତିଗ୍ରସ୍ତ କାରକୁ ଜର୍ଜ ବୋରିସ୍ ନାମକ ଜଣେ ଗ୍ୟାରେଜ ମେକାନିକ କିଣି ନେଲେ ଆଉ ନିଜ ଗ୍ୟାରେଜକୁ ନେଇଗଲେ। ସେହି କାରରେ କାମ କରିବା ବେଳେ ସେହି କାରଟି ଜଣେ ୱାର୍କର ଉପରେ ପଡ଼ିଗଲା, ଯାହାଫଳରେ ସେହି ୱାର୍କରର ମୃତ୍ୟୁ ହୋଇଗଲା। ଆଉ ସେହି ଭାଙ୍ଗି ଯାଇଥିବା କାରର ଇଞ୍ଜିନ୍ ଆଉ ସସ୍ପେନ୍ସନକୁ ରକ୍ ମ୍ୟାକହେନରୀ ଆଉ ମିଲିଲ୍ ଆସିସ୍ ନାମକ 2 ଜଣ ବ୍ୟକ୍ତି କିଣିଥିଲେ, ଆଉ ଗୋଟିଏ ରେସ୍ରେ ତାଙ୍କର ମଧ୍ୟ ମୃତ୍ୟୁ ହେଲା। ଯେଉଁମାନେ ଏହି କାରକୁ ବା ଏହାର ପାର୍ଟ ଗୁଡ଼ିକ ନିଜ ପାଖରେ ରଖିଲେ ତାଙ୍କର ମୃତ୍ୟୁ ହୋଇଗଲା। ଏହା ଏକ ଶ୍ରାପିତ କାର ନା ଆଉ କିଛି, ଏହା ଏବେ ମଧ୍ୟ ରହସ୍ୟ। ରବର୍ଟ ଦ ଡଲ୍। ଫ୍ଲୋରିଡାରେ ଗୋଟିଏ ଜିନି ନାମକ ପିଲାଟିଏ ରହୁଥିଲା। କୁହାଯାଏ ଏହି ଡଲ୍ଟି ଜିନି ଘରେ କାମ କରୁଥିବା ଗୋଟିଏ ଚାକର ତାକୁ ଦେଇଥିଲା। ସେ ଚାକରଟି କଳା ଯାଦୁ ଜାଣିଥିଲା, ଯାହାକୁ ସେ ପିଲାର ପରିବାର ବିଲକୁଲ ପସନ୍ଦ ନଥିଲା। ସେ ଘରର ଲୋକଙ୍କ ଠାରୁ ପୂର୍ବ ଶତ୍ରୁତା ପାଇଁ ଏହି ଡଲ୍ଟିରେ କଳା ଯାଦୁ କରି ଜିନିକୁ ଦେଇଥିଲା। ଜିନି ଏହି ଡଲ୍କୁ ରବର୍ଟ ନାଁ ଦେଇଥିଲା, ଆଉ ସେ ଏହି ଡଲ୍କୁ ସବୁ ଜାଗା ନେଇଯାଉଥିଲା। ସେହି ପିଲାଟି ସେହି ଡଲ୍କୁ ଏମିତି ଟ୍ରିଟ୍ କରୁଥିଲା ଯେମିତି ସେହି ଡଲ୍ରେ ଜୀବନ ଅଛି। ତାଙ୍କ ପଡ଼ୋଶୀ ଅନୁଯାୟୀ ସେହି ପିଲାଟି ଯେତେବେଳେ ବି ସେହି ଡଲ୍ ସାଙ୍ଗରେ କଥା ହେଉଥିଲା
ସେଇ ଡଲ୍ଟି ତାକୁ ଧୀର ସ୍ୱରରେ ଉତ୍ତର ଦେଉଥିଲା ଓ ସେମାନେ ଘରରେ ସେଇ ଡଲ୍କୁ ବୁଲିବାର ମଧ୍ୟ ଦେଖିଥିଲେ। ଜିନିର ବଡ଼ ହେବା ପରେ ସେଇ ଡଲ୍କୁ ଷ୍ଟୋର ରୁମ୍ରେ ରଖି ଦିଆଗଲା ଆଉ ଜିନିର ମୃତ୍ୟୁ ପରେ ସେଇ ଘରକୁ ଅନ୍ୟ ପରିବାର କିଣିନେଲେ ଆଉ ରହିବାକୁ ଆସିଲେ। ସେମାନେ ସେଇ ଷ୍ଟୋର ରୁମ୍ରେ ଅନେକ ସମୟରେ ଚାଳିବାର ଏବଂ ହସିବାର ଶବ୍ଦ ଶୁଣୁଥିଲେ। ଏବେ ହିଁ ଡଲ୍ ଇଷ୍ଟ ମାର୍ଟିନ୍ ମ୍ୟୁଜିୟମରେ ରଖାଯାଇଛି। ବାସେନ୍ ଓ ଭେସ୍। ରିସୋର୍ସେସ୍ କହନ୍ତି ଏହି ଫ୍ଲାୱାର ପଟ୍କୁ 50 ସେଞ୍ଚୁରିଜରେ ଇଟାଲୀରେ ବଣାଯାଇଥିଲା, ହେଲେ କିଛି ବର୍ଷ ପରେ ଏହା ହଜିଯାଇଥିଲା। ପୁଣି 1988ରେ ମିଳିଲା ଆଉ ଏହା ଭିତରୁ ଗୋଟିଏ କାଗଜ ମଧ୍ୟ ମିଳିଲା ଯେଉଁଥିରେ ଲେଖାଯାଇଥିଲା, ସାବଧାନ, ଏହା ମୃତ୍ୟୁ ନେଇ ଆସେ। ହେଲେ ଏହି ୱାର୍ଣ୍ଣିଂଙ୍କ ଉପରେ କେହି ଧ୍ୟାନ ଦେଲେ ନାହିଁ। ଏହାପରେ ଏହାକୁ ନିଲାମ କରାଗଲା ଆଉ ଯେଉଁ ବ୍ୟକ୍ତି ବି ତାକୁ କିଣି ଘରକୁ ନେଲେ କିଛି ମାସରେ ତାଙ୍କର ମୃତ୍ୟୁ ହେଲା। ଏହି ଫ୍ଲାୱାର ପଟ୍କୁ ପୁଣି ଥରେ ବିକ୍ରି କରାଗଲା ଆଉ ତାକୁ କିଣିଥିବା ବ୍ୟକ୍ତି ପୁଣି ମରିଗଲେ। ଏହା ବହୁତ ଥର ହେଲା। ପରେ ଇଟାଲୀ ପୋଲିସ ଡିସିଜନ ନେଲେ କି ଏହି ଫ୍ଲାୱାର ପଟ୍କୁ ଏମିତି ଗୋଟିଏ ସ୍ଥାନରେ ମାଟିରେ ପୋତି ଦିଆଯିବ ଯେଉଁ ଜାଗାରୁ ଏହା ପୁଣି ଫେରି ପାରିବନି। ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ବତାନ୍ତୁ ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା ହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ। ଧନ୍ୟବାଦ।